ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ ଆଦର୍ଶ ବିଦ୍ୟାଳୟ ନାଁରେ ଭୁଆଁ ବୁଲାଉଛନ୍ତି ସରକାର। ସ୍କୁଲରେ ନାମଲେଖା ପରେ ପୁଣି ଥରେ ଟିସି ଦେଇ ଫେରାଇ ଦେଉଛନ୍ତି କର୍ତ୍ତୃପକ୍ଷ। ଆଦର୍ଶ ବିଦ୍ୟାଳୟରେ ନାମଲେଖାଇ ହଟହଟା ହେଲେ ଅଭିଭାବକ। ଗୋଟିଏ ପଟେ ସରକାର ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ଯୋଗାଇ ଦେବା ପାଇଁ ପ୍ରତି ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟ ଗଢ଼ି ତୋଳିଥିବା ବେଳେ ଚଳିତ ବର୍ଷ ଏହି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ହଟହଟା ହୋଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ନୟାଗଡ଼ ଜିଲ୍ଲା ରଣପୁରସ୍ଥିତ ଆଦର୍ଶ ବିଦ୍ୟାଳୟରେ ଚଳିତ ବର୍ଷ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଆସି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ହଟହଟା ହୋଇଛନ୍ତି। ଏମିତିକି ବିଦ୍ୟାଳୟରୁ ସେମାନଙ୍କୁ ବାଧ୍ୟତାମୂଳକ ଟିସି ଦେଇ ଚଳିତ ବର୍ଷ ପାଇଁ ଅନ୍ୟ ଏକ ସ୍କୁଲରେ ନାମ ଲେଖାଇବାକୁ ବାଧ୍ୟ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରଣପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘେରିଛନ୍ତି। ଆମେ ଜୁନ୍ ଲାଷ୍ଟ ୱିକ୍ରେ ଆଡମିସନ୍ କରିଥିଲୁ, ଆମକୁ ସେଥିରେ ବୁକ୍ ବି ପ୍ରୋଭାଇଡ଼ ହେଇସାରିଥିଲା, ତ ଏବେ ଦୁଇ ତିନି ମାସ ପରେ କହୁଛନ୍ତି ଆମକୁ ଡିସିସନ୍ ନେବା ପାଇଁ, ତ ଏଇଟା ଠିକ୍ ହେଉନି, ସରକାରଙ୍କର ଡିସିସନ୍ ସେମାନେ ଠିକ୍ କରୁନାହାନ୍ତି। ଆମେ କହୁଛନ୍ତି ଆମକୁ ଡିସିସନ୍ ନେବାକୁ, ଆମ ପ୍ରିଭିୟସ୍ ସ୍କୁଲରେ ବି ପଢ଼ିବାକୁ କହୁଛନ୍ତି, ଆମେ ପ୍ରିଭିୟସ୍ ସ୍କୁଲରେ ଯଦି ପଢ଼ିବୁ ସେ ପ୍ରିଭିୟସ୍ ସ୍କୁଲରେ ଏବେ ଆମେ ଦୁଇ ତିନି ଫାଇଭ ସିକ୍ସ ମନ୍ଥ ଆମର ଅନଲାଇନ୍ କ୍ଲାସ୍ ସରିଲାଣି, ଆଉ ଆମେ ଏଇ କୋଭିଡ଼ ନାଇଣ୍ଟିନ୍ ସମୟରେ ଆମେ ଅଧା ଚାପ୍ଟର୍ ବି କମ୍ପ୍ଲିଟ୍ କରିସାରିଲୁଣି, ତ ଆମେ ପ୍ରିଭିୟସ୍ ସ୍କୁଲକୁ ଗଲେ ସେଠି ତ ଅଧା ଦୁଇ ତିନିଟା ଏକ୍ଜାମ୍ ବି ସରିଗଲାଣି, ଆଉ ଫାଇଭ ସିକ୍ସ ମନ୍ଥ ଅନଲାଇନ୍ କ୍ଲାସ୍ ବି ସରିଗଲାଣି, ତ ଆମେ ଯେଉଁଠି ବି ଗଲେ ଆମକୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ତ ଆମେ ଏଇଠି ଟିସି ନେବାକୁ ଚାହୁଁନୁ। ଆମର ଅନଲାଇନ୍ କ୍ଲାସ୍ ହଉ ତାହେଲେ ଆମେ ଘରେ ପଢ଼ିବୁ ନିଜେ, ଆଉ ଯଦି ସରକାର ପାରୁଛନ୍ତି ଆମ ପାଇଁ କ୍ୱେଶ୍ଚିନ୍ ଆମ ପାଇଁ ଏକ୍ଜାମ୍ କରିପାରନ୍ତୁ, ନଚେତ୍ ଯେମିତି ଅନ୍ୟ ସ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେମିତି ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଯେମିତି ଅଲପାସ୍ କରିବାର ଯେଉଁ ସାହାଯ୍ୟ କରାଯାଇଛି ଆମକୁ ବି ସେମିତି କରାଯାଉ, ଆମେ ବି ସେମିତି ଅଲପାସ୍ ହେଇଯାଉ। ବର୍ଷ ସରିବା ବେଳକୁ ଆଦର୍ଶ ବିଦ୍ୟାଳୟ ତରଫରୁ, ରଣପୁର ଆଦର୍ଶ ବିଦ୍ୟାଳୟର ତରଫରୁ ସେମାନଙ୍କୁ ବାଧ୍ୟ କରିଯାଉଛି, ତୁମେ ଟିସି ନେଇ ଅଲଗା ଜାଗାରେ ଆଡମିସନ୍ କର, ଏହାଦ୍ୱାରା ପିଲାମାନଙ୍କର ପୁରା ଗୋଟେ ବର୍ଷର ପାଠପଢ଼ା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, କାରଣ ସେମାନେ ଯେଉଁ ଆଦର୍ଶ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଯେଉଁ ବହିପତ୍ର ଯୋଗାଇ ଦିଆଯାଇଥିଲା ସେମାନେ ସେଇଟା ବର୍ତ୍ତମାନ ପଢ଼ୁଛନ୍ତି, ସେମାନଙ୍କ ଟ୍ୟୁସନ୍ ମାଧ୍ୟମରେ ହଉ ଘର ମାଧ୍ୟମରେ ହଉ ଯେକୌଣସି ପଢ଼ିକି ସେମାନେ କିଛି ପାଠ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଯଦି ଅଲଗା ଜାଗାରେ ଆଡମିସନ୍ କରୁଛନ୍ତି ବିଓ ସାର୍ଙ୍କ କହିବା ହିସାବରେ ଯେ ସେମାନେ ଅଲଗା ଜାଗା ଯଦି ଆଡମିସନ୍ କରିବେ ତାଙ୍କର ତ ପୁରା ବର୍ଷ ହିଁ ନଷ୍ଟ ହେଇଯିବ, ନା ସେମାନେ ଆଦର୍ଶ ବିଦ୍ୟାଳୟର ପାଠ କମ୍ପ୍ଲିଟ୍ କରିପାରିବେ ନା ଅଲଗା ସ୍କୁଲରେ ଯାଇକି ଅଧାରେ ସେମାନେ ପାଠ ଧରିପାରିବେ, ଏହାଦ୍ୱାରା ପିଲାଙ୍କର ଭବିଷ୍ୟତ ବି ଖରାପ ହେଇଯାଉଛି। ତେବେ ସାରା ରାଜ୍ୟରେ ଚଳିତ ବର୍ଷ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଯାଇଥିବା ବେଳେ ବିଦ୍ୟାଳୟର ଭିତ୍ତିଭୂମି ଓ ଆନୁଷଙ୍ଗିକ ସୁବିଧା ନଥିବା ଦର୍ଶାଇ ଆଡମିସନ୍ ପରେ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଟିସି ଦେଇ ଫେରାଇଦେବା ଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇଛି, ତେଣୁ ଏ ଦିଗରେ ସରକାରଙ୍କ ଏହି ନିଷ୍ପତ୍ତିକୁ ଅଭିଭାବକମାନେ ବିରୋଧ କରିବା ସହ ଏହାର ପୁନଃ ବିଚାର କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟରେ ଆନୁଷଙ୍ଗିକ ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ସରକାର ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି ବୋଲି ରଣପୁର ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ସରକାର କଣ ଆମ ସାଙ୍ଗରେ ଖେଳ ଖେଳୁଛନ୍ତି? ଶିକ୍ଷା ଅନୁଷ୍ଠାନ ସାଙ୍ଗରେ ସରକାର ଖେଳ ଖେଳିବା ଉଚିତ ନୁହେଁ। ବର୍ତ୍ତମାନ ଆମେ ପିଲାଙ୍କର ଟିସି ନେଇକି ଯିବୁ କୁଆଡେ? ପ୍ରିଭିୟସ୍ ସ୍କୁଲକୁ ଗଲେ ସେଠି ଅନଲାଇନ୍ କ୍ଲାସ୍ରେ ଅଧା ପାଠ ପଢା ସରିଲା, ଗଭର୍ଣ୍ଣମେଣ୍ଟ ଏଠି କଣ ତାମସା ଚଲେଇଛନ୍ତି? ଏଇଟା କି ପ୍ରକାର ଡିସିସନ? ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିକି ସରକାର ନୁହଁ, ଏଇଟା କି ପ୍ରକାର ସରକାର? ଆମକୁ ଅନଲାଇନ୍ ଫାସିଲିଟି ଦିଆଯାଉ, ଆଇଦର ଯଦି ଅନଲାଇନ୍ ଫାସିଲିଟି ନ ଦିଆଯାଉଛି ତାହେଲେ ସ୍କୁଲରୁ କ୍ୱେଶ୍ଚିନ୍ ଆଣନ୍ତୁ। ଆମ ପିଲା ଅଲରେଡି ଆଦର୍ଶ ବହି ୱାନ୍ ଥାର୍ଡ ସାରି ସାରିଲେଣି, ସେମାନେ ଅଲରେଡି ଏକ୍ଜାମ୍ ଦବା ପାଇଁ ବି ରେଡି ଅଛନ୍ତି, କୋଉଠି ଏକ୍ଜାମ୍ କରନ୍ତୁ ସେମାନେ ଏକ୍ଜାମ୍ ଦେବେ। ବିଦ୍ୟାଳୟଗୁଡ଼ିକର ଆନୁଷଙ୍ଗିକ ସଂଗଠନ ଗଠନ ବା ଚେୟାରଟେବୁଲ ଶିକ୍ଷକ ନିଯୁକ୍ତି ସମ୍ଭବପର ହେଇପାରୁନାହିଁ, ତେଣୁ ସେହି ପିଲାମାନେ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେହି ଏଣ୍ଟ୍ରାନ୍ସକୁ ରଖି ମାନେ କାଏମ ରଖି ଆସନ୍ତା ବର୍ଷ ସେହି ପିଲାମାନେ ନବମରେ ଏସରି ସପ୍ତମରେ ନାଁ ଲେଖିବେ, ତେଣୁ ସେହି ପିଲାମାନେ ଯେଉଁ ଟିସି ଗୁଡ଼ିକ ଆଣିଥିଲେ ତାଙ୍କ ପ୍ୟାରେଣ୍ଟ ସ୍କୁଲ ଯେଉଁ ସ୍କୁଲରୁ ଆଣିଥିଲେ ସେ ସ୍କୁଲକୁ ଫେରେଇ ନେଇଯିବା ପାଇଁ ଆମେ ଅନୁରୋଧ କରୁଛୁ। ପିଲାଙ୍କ ଭବିଷ୍ୟତ ସହିତ ଏପରି ଖେଳ ଆଗାମୀ ଦିନରେ ଏକ ବଡ଼ ବିପଦ ସୃଷ୍ଟି କରିବ ଏଥିରେ ସନ୍ଦେହ ନାହିଁ। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।